ଜିଭକୁ ନିୟନ୍ତ୍ରଣରେ ରଖିଲେ ସ୍ୱାସ୍ଥ୍ୟ ଆଉ ସମ୍ପର୍କ ଠିକ୍ ରହିବ। କେମିତି ନା, ଜିଭ ସ୍ୱାଦ ବାରିଥାଏ ଆଉ ଜିଭ କଥା କହିବାରେ ବି ସାହାଯ୍ୟ କରିଥାଏ। ତେଣୁ ଆମେ ଯଦି ଜିଭକୁ ପ୍ରାଧାନ୍ୟ ଦେଇକି ସୁସ୍ୱାଦୁ ଖାଦ୍ୟ ଖାଇବା ତ ସ୍ୱାସ୍ଥ୍ୟ ତାହା ଗ୍ରହଣ କରିପାରିବ ନାହିଁ, ସ୍ୱାସ୍ଥ୍ୟ ବିଗିଡ଼ିଯିବ। ତେଣୁ ସ୍ୱାସ୍ଥ୍ୟ ଖରାପ ହେଲା ନା। ଏପଟେ ଆମ ପାଟି ବା ଜିଭ ଯେଉଁ କଥା କହିବାରେ ସାହାଯ୍ୟ କରେ, ମନକୁ ଯାହା ଇଚ୍ଛା ତାହା କାହାକୁ ହେଲେ ବି କହିଚାଲିବା। ତ ଆମେ ସିନା କହିବା କିନ୍ତୁ କାନଟା ତାର ନା, ବୋଲେ ସିଏ ଶୁଣିବ ନା। ଶବ୍ଦ ଗୁଡ଼ାକ ମଧ୍ୟ ଗୋଟେ ପ୍ରକାର ଭୋଜନ। ଯଦି ଆମେ ସେଇ ଶବ୍ଦ ଗୁଡ଼ାକ ଆମେ ନିଜେ ହଜମ ନ କରିପାରିବା ତ ସିଏ କେମିତି ହଜମ କରିବ? ତ କ'ଣ ହେଲା? ସମ୍ପର୍କ ବିଗିଡ଼ିଲା। ତେଣୁ ସେଥିପାଇଁ କୁହାଗଲା ଯେ ଜିଭକୁ ସଂଯମତା ଦେଲେ ସ୍ୱାସ୍ଥ୍ୟ ଆଉ ସମ୍ପର୍କ ଠିକ୍ ରହିବ।